ଘଟଣା ହେଲା, ପଲୁଅ ଦେଲେ ଆମକୁ ଡକେଇଲେ ହେଉଛି 15 ତାରିଖ ଦିନ କହିଲେ ଯେ ପଲୁଅ ଦିଆହେଉଛି ତୁମେ ନେଇକି ଯିବ। ସେ ଯେଉଁ ଆଶା ଆସିଥିଲେ ମୁଁ କହିନି ଛୁଆ ଦେହ ଖରାପ ମେଡ଼ିସିନ ଖାଉଛି, ସେ କହିଲା ନା କିଛି ହେବ ନାହିଁ ଆଉ ନେଇକି ଯିବୁ। ମୁଁ ନେଇକି ଗନି, 2ଟା ଖୋଇଲେ 3ଟା ଦୁଇ ଜଙ୍ଘର 2ଟା ଦେଲେ ଇଞ୍ଜେକ୍ସନ୍, ଆଉ ଗୋଟେ ଦେଲେ ହାତର, ଦେଲା ଭିତରେ ଜ୍ୱର ହେଲା। ଜ୍ୱର ଯଦି ହେଲା ଆମେ ଭଦ୍ରକ ମେଡ଼ିକାଲ ନେଇ ଆସିମୁ। ଆଶା ବୁଡ଼ିକି ଭଦ୍ରକର ମେଡ଼ିକାଲରେ ଆମେ ପହଞ୍ଚିକି 2 ଥରକି ତାକୁ ଫୋନ୍ କନୁ, ଫୋନ୍ କଲା ଭିତରେ ସେ ଆଶା ବି ଆସିଲା ନେଇକି କହିଲା ଯେ ତୁମେ ବ୍ୟସ୍ତ ହୁଅ ନା, ତୁମେ ଛୁଆକୁ ଘରେ ରଖ, ଆଉ ଅଛି ନା ଥଣ୍ଡା ଜ୍ୱର ସିରାପ ତାକୁ ଖାଇବାକୁ ଦିଅ, ଆଉ ହେଉଛି ତୁମେ ଆଉ ଡର ନା କି କିଛି ଅସୁବିଧା ହେବନି। ଆମେ ଭଦ୍ରକ ମେଡ଼ିକାଲ ଆସିଥିଲୁ, ଭଦ୍ରକ ମେଡ଼ିକାଲ ଫୋନ୍ କନୁ, ଫୋନ୍ କଲା ଭିତରେ ସେ ଆଶା ବି ଏଇ କଥା କହିଲା, କହିଲା ପରେ ଭଦ୍ରକ ଆମକୁ ବଟେଇଦେଲେ କଟକ, କଟକ ଯାଉ ଯାଉ ବାଟର ଛୁଆ ଗଲା। ଏବେ କ'ଣ ପାଇଁ ଆସୁଛୁ ନା, 1.5 ମାସ ଆସିକି ହେଇଗଲା, ବୁଝିବେ ବୁଝିବେ ବୋଲି କିଛି ବୁଝୁନାହାନ୍ତି କି କିଛି ନ୍ୟାୟ ମିଳୁନାହିଁ। ବାପା ମା' 2ଟା ସିଏ ତ ପାଗଳ ଅବସ୍ଥାରେ ହେଉଛନ୍ତି, ସିଏ କହୁଛନ୍ତି ଆମେ ଏଇଠି ଆଜି ସୁସାଇଡ଼ କରିମୁ। ଆମେ ଘରକୁ ଆଉ ଫେରିମୁ କି? ଆମେ ତ ଛୁଆ ଗନି ଦିନ ନେଉଥିଲୁ, ଆଉ ଘରକୁ ଯିମୁ କାହିଁକି? ଆଉ ଘରକୁ ଆମେ ଆଉ ଫେରିମୁ ନାହିଁ। ତାହେଲେ ବାପା ମା' ଯେତେବେଳେ ସିଏ କହୁଛନ୍ତି ଆତ୍ମହତ୍ୟା କରିବେ କି ସୁସାଇଡ଼ କରିବେ କ'ଣ କରିବେ, ତାହେଲେ ମୁଁ ତାଙ୍କର ବାପା ମା', ଆମେ ଆସିଛୁ, ତାହେଲେ ଆମେ କ'ଣ କରିମୁ? ଆମେ ବି ଏଇଠି କରିମୁ, ନ୍ୟାୟ ଏପର୍ଯ୍ୟନ୍ତ ଆମକୁ ମିଳୁନାହିଁ। ଗୋଟେ ପିଲା ତାଙ୍କ ଭଣ୍ଡାରପୁରୀ ଥାନା ଅନ୍ତର୍ଗତ, ତାଙ୍କ ଘର ହେଲା ଆମର ନଗୁଆ ପଞ୍ଚାୟତ। ଗୋଟେ ଛୁଆ 6 ମାସରେ ଛୋଟ କମଳମତୀ ଶିଶୁ, ତାକୁ ଆମର NM ଦିଦି ସ୍ୱର୍ଣ୍ଣଲତା ବାରିକ ଆମର 15 ତାରିଖ ତାଙ୍କର ପୋଲିଓ ଟୀକା ପ୍ରାଥମିକ ନଗୁଆ ପ୍ରାଥମିକ ସ୍କୁଲରେ କ୍ୟାମ୍ପ ପଡ଼ିଥିଲା, ଯେପରି ଆଶା ଦିଦି ମାଧ୍ୟମରେ ତାଙ୍କୁ ଡକେଇଥିଲେ ଯେ ଯେଉଁ ଯେଉଁ ପିଲା ଟୀକା ନେବେ ଆସିକି ପହଞ୍ଚିବେ। ଆମର 15 ତାରିଖ ତାଙ୍କର ପୋଲିଓ ଟୀକା ପ୍ରାଥମିକ ନଗୁଆ ପ୍ରାଥମିକ ସ୍କୁଲରେ କ୍ୟାମ୍ପ ପଡ଼ିଥିଲା, ଯେପରି ଆଶା ଦିଦି ମାଧ୍ୟମରେ ତାଙ୍କୁ ଡକେଇଥିଲେ ଯେ ଯେଉଁ ଯେଉଁ ପିଲା ଟୀକା ନେବେ ଆସିକି ପହଞ୍ଚିବେ। ଆଶା ଦିଦିକି ଇଏ କହିଥିଲେ ଯେ ତାଙ୍କର ପ୍ୟାରେଣ୍ଟସ୍ ବା ବିକାଶ ଜେନା ବା ଲିପା ଜେନା ନଗୁଆ, ସେ କହିଥିଲେ ଆମ ପିଲାର କାଶ ଜ୍ୱର ହେଉଛି, ଆଉ ପିଲାଟା ଦେହ ତ ଭଲ ନାହିଁ, ଆମେ କେମିତି ଦେବୁ ଟୀକା? ସେ କହିଲେ ନାହିଁ, NM ଦିଦି କହିଲେ ଯେ ଟୀକା ନେଲେ କିଛି ଅସୁବିଧା ହେବ ନାହିଁ। ଆଜ୍ଞା, ଏମାନେ ତ ପଢ଼ାଲେଖା ଟିକେ କମ୍, ଖଟିଲେ ଖାଇବେ ଗରିବ ଲୋକ, ସିଏ ଆଉ ପଢ଼ା କେଉଁ ତାଙ୍କର ସେତିକି ମୁଣ୍ଡରେ ପଶିଲାନି ଯେ କେଉଁ ଡକ୍ଟରକୁ ପଚାରିବା ଛୁଆଟାରେ କ'ଣ ସେମିତି, ସେ ନେଇଗଲେ। ଦିଦି କହୁଛନ୍ତି ଜଣେ ଡକ୍ଟର ଦିଦି କହୁଛନ୍ତି, ଆଉ କ'ଣ ସେ ଅବିଶ୍ୱାସ କରି ଗଲେ। ଗଲା ପରେ ଟୀକା ନିଆଗଲା, 11ଟାରେ ଟୀକା ନେଲା ପରେ 2ଟା ଯେତେବେଳେ ସମୟ ହେଇଯାଇଛି, ଛୁଆଟାର ଅତିଶୟ ଛାତି ଯନ୍ତ୍ରଣା ହେଲା। ପିଲା 6 ମାସର ଛୁଆ ତ କଥା କହି ଶିଖିନି କି ଖାଇ ଶିଖିନି, ସିଏ ଛାଟି ବାଡ଼ି ହେବାରୁ ଏମାନେ ଫେର ସେ NM ଦିଦି ବା ସ୍ୱର୍ଣ୍ଣଲତା ବାରିଙ୍କୁ ପଚାରିଲେ, ମ୍ୟାଡ଼ାମ ଆମ ଛୁଆଙ୍କୁ ତ ଟୀକା ଦେଲେ, କିନ୍ତୁ ଟୀକା ଦେବା ଫଳରେ ଛୁଆଟା କାହିଁକି ଛାଟି ବାଡ଼ି ମୁଣ୍ଡ କ'ଣ ହେଇଯାଉଛି, ଏମିତି ହେଉଛି, ଚିଲେଇକି କାନ୍ଦୁଛି, କ୍ଷୀର ଖାଉନାହିଁ? ସେ କହିଲେ କିଛି ହେବନି, ଆପଣ ବ୍ୟସ୍ତ ହୁଅନି, ସେ ସବୁ ଠିକ୍ ହେଇଯିବ। ଯାହାଫଳରେ ତୁମେ ଅପେକ୍ଷା କର 2 ଘଣ୍ଟା, 2 ଘଣ୍ଟା ହଁ ହଁ 4ଟା ହେଇଗଲା। 4ଟା ହେଲା ପରେ ଇଏ ବାପା ମା' ଅସମ୍ଭାଳ ହେଇଗଲେ, ପିଲାର ଅତିଶୟ ସିରିୟସ୍ କଣ୍ଡିସନ୍ ଦେଖି ତାଙ୍କୁ ଭଣ୍ଡାରୀ ପୋଖରୀ ନେଇଗଲେ। ଏତିକି ଦୁଃଖର ବିଷୟ, ପିଲାର ଅତି ସିରିୟସ୍ ଯଦି ଦେଖିଲେ ଏଠି ନ କରି ମାନେ ଭଲ ନ କରିବା, ତାକୁ ତୁରନ୍ତ କଟକ ଶିଶୁ ଭବନକୁ ରେଫର କରିବା ନିହାତି ଆବଶ୍ୟକ ଟାଇମ୍ ହିସାବରେ। କିନ୍ତୁ ସେ ନେଗ୍ଲେଣ୍ଟସ୍ କଲେ, ସେଇ ଟାଇମ୍ରେ 11ଟାରେ ଏଠୁ ଛାଡ଼ିଲେ, କେଉଁଠି ଆମର ଭଦ୍ରକ ଆମ୍ବୁଲାନ୍ସରେ ଛାଡ଼ିଲେ ଭଦ୍ରକରୁ ଶିଶୁ ଭବନ, ରାସ୍ତାରେ ପିଲାଟିର ମୃତ୍ୟୁ ହେଇଗଲା। ଆମର ଦାବି ରହିଲା, ଯେହେତୁ ଗୋଟେ ମେଡ଼ିକାଲ କର୍ମଚାରୀ ହିସାବରେ ପିଲାଟିର ଅକାଳରେ ମୃତ୍ୟୁ ଗଲା ନେଗ୍ଲେଣ୍ଟସ୍ ପାଇଁ, ତାଙ୍କୁ ଆରେଷ୍ଟ କରାଯାଉ। ଇଏ ବାପା ମା', ଗରିବ ହରିଜନ ବାପା ମା', ଦିନ ମଜୁରିଆ ଖଟିଲେ ଖାଇବ, ତାଙ୍କ କୋଳ ଉଜାଡ଼ି ଯାଇଛି, ତାଙ୍କୁ ନ୍ୟାୟ ଦରକାର। ଆମର ଏଇ 2ଟା ଦାବି, ଆଉ କିଛି ଦେବେ ପ୍ରତିଶ୍ରୁତି ହେଲା, ନିଶ୍ଚୟ ମ୍ୟାଡ଼ାମ ଆମକୁ ଟାଇମ୍ ଦିଆଯାଉ, ଆମେ ନିଶ୍ଚୟ ତାଙ୍କୁ ସବୁ ଗାଇଡ଼ଲାଇନ୍ସ କି ଫଲୋ କରିକି ପୋଷ୍ଟମର୍ଟମ୍ ରିପୋର୍ଟ ଦେଖିବୁ, ସବୁ ସିଚୁଏସନ୍ ଦେଖିକି ଆମେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।